ଆଜ୍ଞା ରାଣୀପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ ଫ୍ରେଶ। କ'ଣ କହିଲ ମ୍ୟାଡ଼ାମ୍? ତମେ ହେଉଛ କଷି ମାଲ, ତମେ ହେଉଛ ଫ୍ରେଶ୍ ମାଲ, ତମେ ପୁରା 80 ବର୍ଷ ଗୋଟେ ବୁଢ଼ୀ ଭଳିଆ ଦେଖାଯାଉଛ। ତ ଗାଇଜ୍, ବହୁତ ଦିନ ପରେ ଆଉ ଏକ ନୂଆ କ୍ୟାରେକ୍ଟରରେ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ନୂଆ ରୋଷ୍ଟ କରିବାକୁ ଆସିଛି। ଏଇ ଆପଣମାନଙ୍କ ଫେଭରାଇଟ୍ ଆକ୍ଟର, ହଟ୍ ଡ୍ୟାନ୍ସର ଆଣ୍ଡ ରୋମାଣ୍ଟିକ୍ ଆକ୍ଟର ରାଣୀ ପଣ୍ଡା। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜ୍ଞା ରାଣୀପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ ଫ୍ରେଶ। ହଁ ମ୍ୟାଡ଼ାମ୍, ହଁ, ତମେ ପୁରା ଏବେକା ମାଲ, କଷି ମାଲ, ଏବେ ଏବେ ଗଛରୁ ତମକୁ ତୋଳା ହେଇଛି, ତମକୁ ଧରିଲେ ପୁରା କଅଁଳିଆ ଲାଗୁଛି। ସେଥିପାଇଁ ତମେ ନିଜକୁ କହୁଛ ଗୋଟିଏ କଷି ମାଲ। ଦର ବୁଢ଼ୀ କାହିଁକା। समझ रहे हो? ପୁରା ସିଲ୍ ଫିଟା ଖୋଲିବେ ତାପରେ ସିଷ୍ଟମ କରିବେ। ଆରେ ହଁ ମ୍ୟାଡ଼ାମ୍, ତମର ପୁରା ନୂଆ ରାସ୍ତା, ତମ ଉପରେ କୌଣସି ବି ଗାଡ଼ି ଏପର୍ଯ୍ୟନ୍ତ ଯାଇନି, ସେଥିପାଇଁ ତମର ଏପର୍ଯ୍ୟନ୍ତ ସିଲ୍ ମଧ୍ୟ ଫିଟିନି। ଯେଉଁଦିନ ଯିବ ନା ଟ୍ରକ୍, ବସ୍, ଟ୍ରେନ୍, ଖାସ୍ କରି ଟ୍ରେନ୍ ଗଲେ ତମର ସିଲ୍ ଜୋରସେ ଫାଡ଼ି ହେବ। ଶଳା ନିଜକୁ କହୁଛି ସିଲ୍ ଫିଟିନି, ଏପର୍ଯ୍ୟନ୍ତ 10ଟା ଟ୍ରେନ୍ ଯିବନି ତ ବାସ୍ତ ରାସ୍ତାରେ, ଏଡ଼େ ବଡ଼ ଚଉଡ଼ା ରାସ୍ତା ହେବନି, ପୁଣି କହୁଛି ସିଲ୍ ଫିଟିନି। ବୁଝିଲ ମ୍ୟାଡ଼ାମ୍, ତମେ ଯେଉଁ ନିଜକୁ କହୁଛ କଷି ମାଲ, ତମେ କଷି ମାଲ ନୁହଁ, ତମେ ହେଉଛ ଗୋଟେ ପଚା ସଢ଼ା ମାଲ। ତମ ଉପରେ ଏ ପର୍ଯ୍ୟନ୍ତ 10ଟା ଟ୍ରେନ୍, ତା ସହିତ କେତେଟା ଫ୍ଲାଇଟ୍ ତମ ଉପରେ ଯିବନି, ଠିକ୍ ହିସାବ ନାହିଁ, ପୁଣି ନିଜକୁ କହୁଛ ଗୋଟେ କଷି ମାଲ। गजब बेइज्जती है। ବାଳଣା, ତମ ଛାଲ ପୁରା ଲମ୍ବି ଯାଉଛି, ନିଜକୁ କହୁଛ କଷି ମାଲ, ଦେଖାଯାଉଛ ବୁଢ଼ୀ ପରି। ଭଗବାନ, କି କାମ କରୁଛ? କେତେଟା ଆଇଟମ୍ ଡ୍ୟାନ୍ସ ମାରିଦେଲ ନଙ୍ଗଳା ଫଙ୍ଗଳା ହେଇକି, ତାକୁ କହୁଛ ମୁଁ ଫ୍ରେଶ୍ ମାଲ, କଷି ମାଲ। ମୋତେ ଏପର୍ଯ୍ୟନ୍ତ କେହି କରିନି। ଅପେରା ଡାଇରେକ୍ଟର ମାନେ ତତେ 1 2 3 ବାର